Los ingredientes. Mira, me pido un pie. ¿Eh? Un capillito. सकाल टीफिन रेटा देख आमर खाना पूरी आउ तरकारी बहुत दिन पर ही पूरी तरकारी पूरा सिंपल बाकी भल लगे तु तो खावा नहीं कहीं जानबू। गुड मॉर्निंग डियर लवली व्यूअर्स जितकी भी तमने मोर सब्सक्राइबर अच्छा कि व्यूअर्स अच्छा समस्त मोर गुड मॉर्निंग आहार जे आम सिंपल जय कर केन्ता अच्छा समस्ते आशा कर समस्त आम सिंपल द्वारा भर से मुई रीना मोर चैनल अरिणा सबलपुरी ब्लॉग के आपण मन के बहुत बहुत स्वागत सकाल टाइम सकाल मैंने हाँ 10:30 बाजी गलान आधाती रंधा सरलान भात तो रही सारेन आज्ञा मुझ दुज अच्छा बोले बेस तुम भात मुझ रांधे नहीं आज्ञा गेल दसम बेस रांधले आम दुईज अच्छा कते कते रांधु सब बसम गेल दसम बेले गोटे कि दुटा तुम न रांधनी खाली अंडा रांधि बोलते मुझे भाविली कि अंडा खाली मत गोटे तुण टे भले बरी पापड़ फिर छाणी बोले भावुली मोर मन शांति ना दु तीन टा तुम रांधला जाए नहीं मत भल लगसी और एंटा गोटे तुण रे मत बिलकुल पसंद देखा नहीं लगे खाबार लगे बेले फेर कदली कुदला भाजमी बोले भाभीछे आज्ञा कि जेन तुम रांधब तुम भल तुम गोटे रांधले भी खाई देसन बाकी मत भनी लगे दुईटा तीन टा तुम रांधसी मुई बाकी आज्ञा मत भनी लगे क्या कर अंडा भाजी देसी अंडार गोटे रेसीपीटे बनामी बोले अंडा खाली अंडा मुझ तो आगु नहीं खाऊ सब खाए अंडा गुटे तुन हेले भी आम चली जाए सब चली जाइला फिर भी अंडा गुटे गुटे तुम जमे आम खाई छुआ मैंने भी मोर बान चिकेन अंडा हेले कि चिकेन गुटे तुम हेले भी खाई दसूँ आम दसटा तुम रात भले नहीं पड़े छुआ मैंने तो आम खुश अंडा रहा बहुत खुश आज्ञा भी खाई दस आगु अंडा टे आज्ञा पसंद नुटे ताको चिकेन पसंद बाकी आम काम चलिए से आवाज टी आ ठक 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 आवाज आसान पाखे आढ़िया मैंने काम करें कबाट मैंने बना हुई सेतिक आवाज आग्नोर कर आपे रेसीपीटा टे देखा देमी हेटा तो अंडा तरकारी समस्ते जी कण कथानी हेटा उला लेसुन लुसुना देसुन अदा कंजा मिजा पेस्ट देवे आ जीरा मसला गरम मसला टेमी फिर नुआ नुआ जिन होगा सेयार कर ठीक अच्छे मुझे राधि देसी भिडे कंटिन्यू रोच
ଫେର କାଣା ହଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ କେନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ମିଆଉ ଖାଇବୁନୁ ଦୁଇଟା ଖାଇବ ଚାଲ ଖାଇବ ଚାଲ ଖାଇବ ଚାଲ ତାକର୍ ଲାଗି ଦେଖୁନ୍ କାଁ କରିଦେଇଛେ ଏଇଟା ତ ଅଣ୍ଡା ରାନ୍ଧିଛେ ଯେତେବେଳେ ଆପଣମାନଙ୍କୁ ଶୁଖା ଶୁଖାରେ ଭାଜି ଦେଇଛେ ଆଜି ଆଜି ତ ପଖାଳ ଦେଖିବି ମୋତେ ଶୁଖା ଅଣ୍ଡାକୁ ଭାଜି ଦେଇଛେ ଆଉ ଦେଖି ଦେଉଛି କାଣା ଅଛି ଇଆଡ଼େ ଅଛି ସେ ଆମି କାଲି ରାନ୍ଧିଥିଲି ଦାଲ ଗରମ କରମି ଆଉ ଦେଖୁନ୍ ମାଂସ ତ ଏଇଟା ଥିଲା ଟିକେ ଏଥିରେ ସାନେ ସୁନା ଦେଇକରି ବିଲେଇ ମାନକେ ଦେମି ଖାଇବାର୍କେ ସେଇଟା ଟିକେ ଦୁଇ ତିନି ଦିନ ହେଇଗଲାଣି ରଖିଦେଇଥିଲି ବେଲେ ବିଲେଇକେ ତ ଆଁ ଖାଇଛ ଟିକେ ଯେନ୍ତା ହେଲା ଦରକାର ନା ଟିକେ ଟିକେ ଥିଲି ରଖିଦେଇଛି ଏଇଟା ଗରମ କରିଦେଇଛି ତାହାକେ ପହିଲା ଭାତ ଦେଇଦେମି ତାପରେ ଆମେ ଖାଇମୁ ଚାଲ ଚାଲ ଦେମି ଚାଲ ହଁ ଚାଲ ଚାଲ ଝୁଡ଼ି ଟିକେ ଟିକେ ଦେଇ ଦେସି ପାଣି ଦେଲେ ଖାଇଦେବେ ବାକିଟା ମାନେ ଗରମ ଗରମ ଦେସି ପାଣି ଦ ତାପରେ ଦେଇଦେମା ଦୁଇ ଜଣକେ ଝୁରି ବି ଦୁଇଟା ପକାବା କଥା ତ ଦେଖ ତ ଖାଇବା ହେଲା ନ ଯେ ଉପରେ ଖାଇବା ଚାଲ ତୋତେ ନେଇଦେବି ଚାଲ ଚାଲ ତୋର ଯାହାକି ନେଇଦେବି ଚାଲ ଚାଲ ଆ ନେଇଦେବି ଉତରୁ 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 ଦେଖ ଦେଖ ଉତରୁ ଉତରୁ ଚାଲ ଉତରୁ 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 ଆ ଆ ଖାଇବୁ ଚାଲ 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 ଆସ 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 ଦେଖ ନ ଉପରେ ଚଢ଼ି ଯାଉଛି ଆସ ତମର ଜାଗାରେ ତମେ ଖାଇବ ବୋଲେ ସିନେ ଆ ତା ବୋଲି ରନ୍ଧା ଘର ଉପରକେ ଚଢ଼ବୁ ଯେ ହଁ ବୋଲମି ଆମେ ତମର ଜାଗାରେ ତମେ ଖାଇବ ଚାଲ କହ ଶୁଣିଦେଲା କି ପୁରା ଦୌଡ଼ି ଯାଉଛି ନା ଉପରକେ ପୁରା ଚାଲ ଉପରକେ ଚାଲ ଦୁଇ ଜଣ ଉପରକେ ଚାଲ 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 ଉପରକେ ଚାଲ ଏତେ ତ ବିସ୍କୁଟ ଦେଇଥିଲି ଗୁରସ ଦେଇଥିଲି ଖାଇଥିଲି ଏଇଟା ଦେଖ ଖ ଖ ଗରମ ଅଛେ ଦେଖି ହେଲେ ଖା ଆମେ ଯାଉଛୁ ଖାଇବୁ ଖାଇ ଖୁଆ ସାରିଲି ସେଇଟା ଦେଖୁନ୍ ଆଉ ତେତେ ହିଟୁଛେ ଚାର ବନାବାର ଅଛି ଆଉ ଅଧା ଷ୍ଟୋର୍ କରିକି ରଖବାର ଅଛି ଆଉ ଇହାଦେ ଯେନ୍ତା ମୋତେ ଝୁମରା ଲାଗେନି ଦୁଇ ପହରେ ବୋଲେ କାଁ କରିମି ବହିନି ଆଉ ତେତେ ଲାଗେମୁ କେଜି ଅନେ ବୋଲିଥିଲି ଆଉ ଅଧା ମୁନଗା ଆଚାର କରମି ଅଧା ତେତେ ଆଚାର କରମି ଆଉ ଅଧା ସାଜିକି ରଖିଦେମି ସାଜବାରଟା ଟିକେ ଖରା ହେଲେ ଯେ ସାଜିମି ଆଉ ଆଚାରଟା ତ କରି ହେଇଯିବା ସାଜବାରଟା ଯେଉଁଟା ଖରା ଶୁଖାଲେ ଯେ ତା ପାଇଁ ଷ୍ଟୋର୍ କରି ରଖିପାରମି ବହୁତ ଦିନ ତ ଯେନ୍ତା ହିସାବରେ ସାଜିମି ତେତେଲଟା ମୁଁ ଆଉ ସେତେବେଳେ ଏଇଟା ବସିଛି ଆଉ ଗୋଟେ ଆଉ କିଛି ତ କାମ ନାଇଁ ମୁଁ ଇହାଦେ ବି ପରେ ନିଶ୍ଚୟ କରି ଏନ୍ତା କାମ ଟାଇମ୍ ପାସ୍ କରବାର କଥା ନୁହଁ କେତେ ଶୁଇବ ହେଲେ ଶୁଇ ଶୁଇତେ ଠିକ୍ ଅଛେ ମୁଇଁ ହେଟା ଦେସି ଆଉ ଫେର୍ କାଣା ହେଉଛେ ଯେ ଦେଖ୍ମି ଆଜ୍ଞା ତ ଶୁଇଗଲେ ନ ଯେତେବେଳେ ତ ଝୁମରା ନି ଲାଗ୍ବା ଟାଇମ୍ ନି ଲାଗ୍ବା ଏଇ କାମ କରୁଛୁ ଯେତେବେଳେ ଟାଇମ୍ ଲାଗ୍ବା କି ଟିକେ କଥା ଲାଗ୍ବା ଫେର୍ ଶୁଇନ ଇଆଡ଼େ ସାଡ଼େ ଟିକେ ହେମା ଠିକ୍ ଅଛେ ମୁଇଁ ଟିକେ କଣ୍ଟିନ୍ୟୁ ରହୁଛନ୍ ଫେର୍ କେମିତି କାଣା ଯାଉଛୁ କି କାଣା ଯେ ଆପଣଙ୍କୁ ସେୟାର କରମି ଦେଖୁନ୍ ଆଜ୍ଞା କାଣା କରୁଛନ୍ ଏଇଟା ଅମୃତମଟି ସରି ଅନାରଦାନା ହେ ଏଇଟାକେ ଦେଖ ତ କେନ୍ତା ହଉଛି ଯେ କେ ଏନ୍ତା ଉଚୁରେ ତୁଇ ଏଇଟା ଖାଇବୁ କା ତୁଇ ହଁ ଖାଇବୁ ତୁ ଏଇଟା ଆଉ ଡାଲି ଭିଡ଼ୁଛନ୍ ଆଜ୍ଞା ମୁଁ ଏଇଟା ଚା ନେଇଛେ ପିଇବାର ଲାଗି ବଢ଼ିଆ ଟାଇମ୍ ଏଇଟା ଚା ଟିକେ ପିଇଦଉ ଦେଖ ମିଲ୍କି ଖାଇବା ତମର ଡାଲିମ୍ ମିଲ୍କିକେ ଡାଲିମ୍ ଦଉଛନ୍ ଖାଇବା ପରେ ଇହାଦେ ଗୁରସ୍ ଦେଇଦିଅ ମାଛ ମାଂସ ଦିଅ ଆରାମସେ ଖାଇବା।
ଫଲ ମୂଲ କରି ଖାଇବା ମିଲ୍କି ଯେତେ ଗଦା ହେଇଦେଲେ ବି ଛିଏ ନାଇଁ ଆମର ଘରେ ଡାଲି ମାଗିଆ ଖାଇ ଡାକସନ୍ ଏଇଟା ଆମର ଥୁଆ ହେଇଥିସି ହ୍ୟାଲୋ ଡାଲି ଶୁଖି ଯାଇଥିଲା ଏଇଟା ଦେଇଛନ୍ ଆଜ୍ଞା ଇହାଦେ ଏଇଟା ଥୁଆ ହେଇଥିଲେ ସବୁ ଖାଇବେ ବାକି ସେଇଟା ଘରେ ଆଣୁ।